असोसिएट स्पॉन्सर सची सहेली महिलांक औषध ओ टॉनिक। नमस्कार, अपराह्न प्राइम को स्वागत कर छिमिलिमा। प्रथम नजर पकेबा हेडलाइंस उपरे। ड्रग्स किंग टकलू राजार संपत्ति हेब बाजेयाप्ति, अनुमति देले कोलकाता कमिटेंट अथॉरिटी। 2 कोटी संपत्ति बाजेयाप्ति पाई एसटीए पक्ष आवेदन। संपत्ति में रही बालेश्वर 19 प्लॉट 20 लाख टंकार अस्थावर संपत्ति। राज्य कैबिनेट बैठक में गुरुत्वपूर्ण निष्पत्ति। शिक्षक और अणशिक्षकों पर सप्तम वेतन कमिशन लागू। 5 महानगर पर जगह मिशन को कैबिनेट मंजूरी। 938 बस्ती 1,90,000 परिवार हेबे उपकृत। सीधासलख जीवा एवं कटक डीजीपी भाव नुआ दायित्व नहीं कार्यक्रम को जीवा। ओडिशार नूतन डीजीपी भाव दायित्व ग्रहण कले 1987 ब्याच्र आईपीएस अफिसर सुनील कुमार बंसल। आपन जहाँ देखुं सीधासख दृश्य होती कटक डीजीपी मुख्यालय दृश्य जो आज दायित्व ग्रहण डीजीपी भाव ओडिशार सुनील कुमार बंसल। कटक स्थित ओडिशा पुलिस मुख्यालय कार्यालय में आयोजित एक स्वतंत्र कार्यक्रम में से डीजीपी अभय दायित्व ग्रहण करशा पुलिस डीजीपी दायित्व ग्रहण करने पूर्व से दिल्ली स्थित आईबी स्वतंत्र निर्देशक दायित्व थे। एक कार्यक्रम में ओडिशा पुलिस समस्त वरिष्ठ अधिकारी भी सामिल होती। सुनील बंसल होती 1987 ब्याच्र ओडिशा कैडर आईपीएस अफिसर। से मयूरभंजर एसपी थे 37 वर्ष धरी से केन्द्रीय डेपुटेशन जाते आगक पौर और पंचायत निर्वाचन रही। राज्यर आईन श्रृंखला परिस्थिति माओवादी मुकाबला आदि तीन बेस चैलेंज रही। ए संपर्क अधिक सूचना पाई रही प्रतिनिधि इमरान खान रही। इमरान आज नुआ डीजीपी भाव दायित्व नहीं सुनील कुमार बंसल 1987 ब्याच आईपीएस अफिसर और डीजीपी अभय से दायित्व ग्रहण करेंखिपे कि अभिवादन ग्रहण करिष्ठ पुलिस अधिकारी ठू। तो इमरान आप देखुं दृश्य
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ନୂତନ DGP ଭାବରେ ଦାୟିତ୍ୱ ଗ୍ରହଣ କରିବେ 1987 ବ୍ୟାଚ୍ର IPS ଅଫିସର ସୁନୀଲ କୁମାର ବଂଶଲ, ଏବଂ ବର୍ତ୍ତମାନ ଯେହେତୁ ସେ ଅଭିବାଦନ ଗ୍ରହଣ କରୁଛନ୍ତି ବରିଷ୍ଠ IPS ଅଧିକାରୀମାନଙ୍କଠାରୁ, ଏବଂ ଯେହେତୁ ସେ ଗୋଟିଏ ପରେ ଗୋଟିଏ ସମସ୍ତ ବରିଷ୍ଠ IPS ଅଧିକାରୀମାନଙ୍କଠାରୁ ସେ ଅଭିବାଦନ ଗ୍ରହଣ କରୁଛନ୍ତି, ଯେହେତୁ ଉପସ୍ଥିତ ହୋଇଥିଲା ସମସ୍ତେ ତାଙ୍କୁ ସ୍ୱାଗତ କରିଛନ୍ତି, ସଲାମି ଦିଆଯାଇଛି, ତା ସହିତ ଯେଉଁ ପୋଲିସ ବ୍ୟାଣ୍ଡ ତାହା ମଧ୍ୟ ଏଠି ଉପସ୍ଥିତ ମଧ୍ୟ ରହିଥିଲେ, ଏବଂ ଯେହେତୁ ଆଉ କିଛି ସମୟ ପରେ ନୂତନ ପୋଲିସ DG ଭାବରେ ଦାୟିତ୍ୱ ଗ୍ରହଣ କରିଥିବାକୁ ଯେହେତୁ ଗର୍ବ କରିଛନ୍ତି, ଏବଂ ଆଉ କିଛି ମଧ୍ୟ ମିଡ଼ିଆ ବ୍ରିଫିଂ ମଧ୍ୟ କରିବେ, ଯେହେତୁ ନୂତନ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କ ସାମ୍ନାରେ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ରହିବ, ଯେହେତୁ ଓଡ଼ିଶା ପୋଲିସ DG ଅଭୟଙ୍କର ଆଜି ଅବସର ମଧ୍ୟ ଗ୍ରହଣ କରିଛନ୍ତି, ଆଜି ଦିନ ପାଖାପାଖି 12 ବେଳେ ସେ ତାଙ୍କର ଅବସର ଗ୍ରହଣ କଲେ, ଏବଂ ତା ପରବର୍ତ୍ତୀ ଅବସରରେ ଆଜି ନୂତନ DG ଭାବେ 1987 ବର୍ଷ ଏହାର 1987 ବ୍ୟାଚ୍ର IPS ଅଧିକାରୀ ସୁନୀଲ କୁମାର ବଂଶର ଆଜି ନୂତନ DGP ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଏବଂ ଯେହେତୁ ଜାଣିଥିବେ ତାଙ୍କର ବହୁତ ଅଭିଜ୍ଞତା ରହିଛି, କାହିଁକିନା ସେ ପୂର୍ବରୁ ମଧ୍ୟ ଓଡ଼ିଶାରେ କାର୍ଯ୍ୟରତ ଥିଲେ, ଯେହେତୁ ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଏହି ତିନୋଟି ଜିଲ୍ଲାରେ ମଧ୍ୟ ସେ ପୂର୍ବରୁ କାର୍ଯ୍ୟରତ ଥିଲେ, ଓଡ଼ିଶା ପ୍ରତି ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି, ଏବଂ ଯେହେତୁ ବର୍ତ୍ତମାନ ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜ ମଧ୍ୟ ରହିବ, ଯେ କାହିଁକିନା ବର୍ତ୍ତମାନ ଯେହେତୁ ସେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି, ତାଙ୍କ ପାଖରେ ଅନେକ ଚ୍ୟାଲେଞ୍ଜ ରହିବ, ସେ ରାଜନୈତିକ ସ୍ତର କଥା କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ସାଇବର କ୍ରାଇମ୍ କଥା କୁହନ୍ତୁ, କିମ୍ବା ଆପଣ ଯେଉଁ ବିଭିନ୍ନ ରାଜ୍ୟରେ ମାଓବାଦୀ ଯେଉଁ ହେଉଛି ପ୍ରଭାବ ରହିଛି, ମାଓବାଦୀମାନଙ୍କର ଯେଉଁ ଅଞ୍ଚଳମାନଙ୍କର ବା ସ୍ୱାଭିମାନ ଅଞ୍ଚଳ କଥା କୁହନ୍ତୁ, ବିଭିନ୍ନ ଚ୍ୟାଲେଞ୍ଜ ମଧ୍ୟ ତାଙ୍କ ସାମ୍ନାରେ ରହିବ, କିନ୍ତୁ ତା ପୂର୍ବ ଯେହେତୁ ଦେଖୁଥିଲେ ବର୍ତ୍ତମାନ ସେ ଅଭିବାଦନ ଗ୍ରହଣ ବର୍ତ୍ତମାନ କରୁଛନ୍ତି, ଗୋଟିଏ ପରେ ଗୋଟିଏ ବରିଷ୍ଠ IPS ଅଧିକାରୀମାନେ ତାଙ୍କ ସହ ସେ ମଧ୍ୟ ଭେଟୁଛନ୍ତି ବର୍ତ୍ତମାନ, ଏବଂ ଆଉ କିଛି ସମୟ ପରେ ସେ ତାଙ୍କର ଅଭିଭାଷଣ ମଧ୍ୟ ଆସି ରଖିବେ, ସେ ପ୍ରକୃତରେ ଏହି ଯେଉଁ ଦାୟିତ୍ୱ ତାଙ୍କୁ ମିଳିବା ପରେ ତାଙ୍କ ସାମ୍ନାରେ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ହେବ, ସେ କେମିତି ତାକୁ ସାମ୍ନା କରିବେ, ଏବଂ ଯେହେତୁ ସେ ଏହି ଦାୟିତ୍ୱ ଗ୍ରହଣ କରିବା ପରେ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ସେ ଓଡ଼ିଶା DGP ଭାବେ ମଧ୍ୟ ଦାୟିତ୍ୱ ତୁଲାଇବେ, ଏବଂ ଯେହେତୁ ତାଙ୍କୁ ଏଠି ସ୍ୱାଗତ କରିବା ପାଇଁ ଅନେକ ବରିଷ୍ଠ IPS ଅଧିକାରୀ ଅଛନ୍ତି, ଏଠି ଉପସ୍ଥିତ ମଧ୍ୟ ରହିଛନ୍ତି, ପ୍ରାଣବିନ୍ଦୁ ଆଚାର୍ଯ୍ୟ, ସୁଧାଂଶୁ ଷଡ଼ଙ୍ଗୀ, ପ୍ରଜ୍ଞା ସଞ୍ଜୀବ ପଣ୍ଡା ଠାରୁ ଆରମ୍ଭ କରିକି ଯଶପନ୍ ଜେଠୁଆ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, କଟକ DCP ପ୍ରତୀକ ସିଂ, ବିଭିନ୍ନ ବିଭାଗର ଯେଉଁ ଅଛନ୍ତି ବରିଷ୍ଠ IPS ଅଧିକାରୀ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି, ଏବଂ ସ୍ୱାଗତ କରାଯିବା ପରେ ଯେହେତୁ ସମୟ ପରେ ତାଙ୍କର ଅଭିଭାଷଣ ରଖିବେ, ପ୍ରକୃତରେ ଯେ ଓଡ଼ିଶା ପୋଲିସ DGP ଭାବରେ ଦାୟିତ୍ୱ ନେବା ପରେ ତାଙ୍କର ଆଉ କ'ଣ କ'ଣ ସବୁ ସାମ୍ନାକୁ ଚ୍ୟାଲେଞ୍ଜ ହେବ, ତାକୁ ସେ କିପରି ଭାବରେ ସାମ୍ନା କରିବେ, ସେଇଟା କୋଉଠି ନା କୋଉଠି ତାଙ୍କ ପାଇଁ ସବୁଠୁ ନୂତନ, କାହିଁକିନା ଯେହେତୁ ସେ ନୂତନ ଜାଗାକୁ ବର୍ତ୍ତମାନ ପୂର୍ବରୁ ଯାହା ତାଙ୍କର ଅଭିଜ୍ଞତା ରହିଛି, ଯେହେତୁ ଓଡ଼ିଶାରେ ମଧ୍ୟ ପୂର୍ବରୁ କାମ କରୁଛନ୍ତି, ସେ ମୟୂରଭଞ୍ଜ ଜିଲ୍ଲା କଥା କୁହନ୍ତୁ, କିମ୍ବା ଢେଙ୍କାନାଳ କଥା କୁହନ୍ତୁ, କି ଅନୁଗୁଳ କଥା କୁହନ୍ତୁ, ସେ ବିଭିନ୍ନ ଜିଲ୍ଲାରେ ମଧ୍ୟ କାମ କରୁଛନ୍ତି, ଓଡ଼ିଶା ପାଇଁ ତାଙ୍କର ବା ଓଡ଼ିଶା ପ୍ରତି ଅର୍ଥାତ୍ ଇମ୍ରାନ୍, ଯଦି ଆମେ କହିବା କି ଯଦିଓ କେନ୍ଦ୍ରୀୟ ଡେପୁଟେସନ୍ରେ ଦୀର୍ଘ ବର୍ଷ ଧରି ରହିଥିଲେ, କିନ୍ତୁ ଓଡ଼ିଶା ସହିତ ସେ ବେଶ ପରିଚିତ, ଏବଂ ଖାସ୍ କରି ଯଦି ଦେଖିବା ବଢ଼ୁଥିବା କ୍ରାଇମ୍, ଏବଂ ସବୁଠୁ ବଡ଼ ହେଉଛି ସାଇବର କ୍ରାଇମ୍, ଏବଂ ସାମ୍ପ୍ରତିକ ସ୍ଥିତିରେ ଯଦି ଆମେ ଦେଖିବା ଯେଉଁଭଳି ଭାବରେ ଆଗକୁ ଆସୁଛି ନିର୍ବାଚନ, ଅନେକ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ସମ୍ଭାବନା ମଧ୍ୟ ରହୁଛି, ତା ସହିତ ଯେଉଁଭଳି ଭାବରେ ମହିଳା ନିର୍ଯାତନା କଥା କୁହନ୍ତୁ, କି ଅନ୍ୟାନ୍ୟ ଯେଉଁଭଳି ଭାବରେ କ୍ରାଇମ୍ ରେକର୍ଡ ବୃଦ୍ଧି ପାଉଛି, ତାଙ୍କ ପାଇଁ ବେଶ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଦେଖନ୍ତୁ, ଯେହେତୁ ଆଉ କିଛି ମାସ ପରେ ଅର୍ଥାତ୍ ଆଉ ମାସକ ପରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯାଉଛି, ତାହା ମଧ୍ୟ ତାଙ୍କ ପାଇଁ ଚ୍ୟାଲେଞ୍ଜ ହେଇଥିଲା, କାହିଁକି ନା ଏହି କୋଭିଡ ସମୟରେ ନିର୍ବାଚନକୁ କିପରି ଭାବରେ ରାଜ୍ୟ ସରକାର ଭଲ ଭାବରେ ବା ନିର୍ବାଚନ କମିଶନ ତୁଲାଇ ପାରୁଛି, ଏବଂ ପୋଲିସ ଏହାର ଦାୟିତ୍ୱ କିପରି ଭାବରେ ତୁଲାଇବ, ତାହା ବି ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ଏବଂ ଆହୁରି ଗୋଟେ କଥା ଆପଣ ଜାଣିଥିବେ, ଯେହେତୁ ରାଜ୍ୟରେ ସବୁଠୁ ବଡ଼ ମୁଣ୍ଡ ଟେକିଛି ହେଉଛି ସାଇବର କ୍ରାଇମ୍, ତାକୁ କିପରି ଭାବରେ ସେ ନିୟନ୍ତ୍ରଣ କରିବେ, କଣ୍ଟ୍ରୋଲ କରିବେ, ଏବଂ ତାଙ୍କ ଯେଉଁ ପୋଲିସ ବିଭାଗ ରହିଛି ସେ ବିଭାଗରେ ସେହି କାର୍ଯ୍ୟକୁ ସେ କିପରି ଭାବରେ ତୁଲାଇବେ, ତାହା ମଧ୍ୟ ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତି, ଜାଣିଥିବେ ଦୀର୍ଘ ବର୍ଷ ହୋଇଯିବ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କୋଟି କୋଟି ବିପର୍ଯ୍ୟସ୍ତ ହୋଇପଡ଼ିଥିଲା, ଅନେକ ଜାଗାରେ ଅପରାଧ ମଧ୍ୟ ଘଟୁଥିଲା, ବିରୋଧୀମାନେ ଅଭିଯୋଗ କରୁଥିଲେ, ସରକାରଙ୍କୁ ଘେରୁଥିଲେ, ତାକୁ ସେ କିପରି ଭାବରେ ନିୟନ୍ତ୍ରଣ କରୁଛନ୍ତି, ତାହା ବି ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ଏବଂ ଆହୁରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଅଧିକାଂଶ ଅପରାଧିକ ମାମଲାରେ ଯେଉଁ ରାଜନେତା, ନେତା, ମନ୍ତ୍ରୀ, ବିଧାୟକ ସେମାନଙ୍କ ସମ୍ପୃକ୍ତି ରହୁଛି, ତାକୁ ସେ କିପରି ଭାବରେ ତୁଲାଇବେ, ସେ ବାବଦରେ ସେ କିପରି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ବି ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ଏବଂ ଅନ୍ୟପଟେ ଆପଣ ଜାଣିଥିବେ, ଯେହେତୁ ରାଜନୈତିକ ଚାପ ମଧ୍ୟ କେଉଁଠି ନା କେଉଁଠି ଯେତେବେଳେ ପୋଲିସ ଉପରେ ରହୁଛି, କିନ୍ତୁ ତାକୁ ସେ କିପରି ଭାବରେ ବାଦ ଦେଇକି ସେ କାମ କରିବେ, ତାହା ବି ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ଏବଂ ଅନ୍ୟପଟେ ଆପଣ ଜାଣିଥିବେ, ଯେହେତୁ ଆଗାମୀ ସମୟରେ ନିର୍ବାଚନ ସହିତ କୋଭିଡ ମହାମାରୀ ବା ଓମିକ୍ରନର ଯେହେତୁ ଭୟବତା ବର୍ତ୍ତମାନ ବଢ଼ୁଛି,
ସେ ପରିପ୍ରେକ୍ଷୀରେ କିପରି ଭାବରେ ଏନ୍ଫୋର୍ସମେଣ୍ଟ ଗ୍ରହଣ କରାଯିବ, ରାଜ୍ୟରେ କିପରି ଭାବରେ ଏହାକୁ ମାତ୍ ଦେବା ପାଇଁ ବା ଅନ୍ୟାନ୍ୟ ସବଳ କରିବା ପାଇଁ ସେ କ'ଣ କ'ଣ ସବୁ ରଣନୀତି ପ୍ରସ୍ତୁତ କରିବେ, ତାହା ବି ସମସ୍ତେ କୋଟା କୋଟି ତାଙ୍କ ଅପେକ୍ଷାରେ ଅଛନ୍ତି। ଏବଂ ସେ ଯେହେତୁ ବିଭିନ୍ନ ଡିଜି ଆସନ୍ତି, ଦାୟିତ୍ୱ ନିଅନ୍ତି, ତାଙ୍କର କିଛି ନା କିଛି ଗୋଟେ ନୂତନ ନୂତନ ପଦ୍ଧତି ସେମାନେ ଆପଣାନ୍ତି, ନୂଆ ନୂଆ ରଣନୀତି ମଧ୍ୟ ପ୍ରସ୍ତୁତ କରିଥାନ୍ତି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ ବା ଆଇନ ବ୍ୟବସ୍ଥାକୁ ସୁଧାରିବା ପାଇଁ। ତ ସୁନୀଲ ବଂଶଲ ସେ କ'ଣ କ'ଣ ସବୁ ରଣନୀତି ପ୍ରସ୍ତୁତ କରୁଛନ୍ତି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବା ବ୍ୟବସ୍ଥାକୁ ସୁଧାର କରିବା ପାଇଁ ସେ କ'ଣ କ'ଣ ସବୁ ବ୍ୟବସ୍ଥା ନୂତନ ରଣନୀତି ମଧ୍ୟ ଗ୍ରହଣ କରିବେ, ତାହା ଉପରେ କୋଟା କୋଟି ରାଜ୍ୟବାସୀଙ୍କର ନଜର ରହିବ। କେତେବେଳେ ପ୍ରେସ୍ କନ୍ଫରେନ୍ସ ଆୟୋଜିତ କରାଯିବ ଏବଂ ନୂଆ ଦାୟିତ୍ୱ ଯେହେତୁ ନେଇଛନ୍ତି ସମସ୍ତେ ମଧ୍ୟ ଅପେକ୍ଷା ରହିଛନ୍ତି ରାଜ୍ୟବାସୀ କି କ'ଣ କହୁଛନ୍ତି ନୂଆ ଡିଜିପି, ତାଙ୍କ ପାଇଁ ଯେଉଁ ଚ୍ୟାଲେଞ୍ଜ ରହିଛି ତାକୁ ସେ କେମିତି ସାମ୍ନା କରିବେ, ଖାସ କରି ଯେଉଁ ପୋଲିସଙ୍କ ପ୍ରତି ବର୍ତ୍ତମାନ ଲୋକଙ୍କର ଯେଉଁ ଆଭିମୁଖ୍ୟ ବଦଳି ଯାଇଛି, ଯଦିଓ ଓଡ଼ିଶା ପୋଲିସ ସବୁବେଳେ ନାରା ଦେଇ ଆସୁଛି କି ପିପୁଲ ଫ୍ରେଣ୍ଡଲି ପୋଲିସ, କିନ୍ତୁ କେଉଁଠି ନା କେଉଁଠି ଅନେକ ଯେଉଁ ମଝିରେ ଆସିଛି କାର୍ଯ୍ୟ ଘଟଣା ସାମ୍ନାକୁ ଆସିଛି, ତାଦ୍ୱାରା ଲୋକଙ୍କ ମନୋଭାବ ବଦଳୁଛି, ତେଣୁ ଏହି ପରିସ୍ଥିତିରେ କିଭଳି ଲୋକଙ୍କର ନିକଟତର ହୋଇପାରିବ ପୋଲିସ, ସେ ଦୃଷ୍ଟିରୁ କିଛି ବଡ ଘୋଷଣା ହେଇପାରେ କି, ମାନେ ଆମେ ଆଶା କରିବା କି? ନିହାତି ଭାବରେ ନୀଳିମା, ଏଇଟା ବି ଗୋଟେ ପ୍ରସଙ୍ଗ ରହୁଛି, କାହିଁକି ଯେହେତୁ ପିପଲ ଫ୍ରେଣ୍ଡଲି ପୋଲିସ କେମିତି ହବ ତା ପାଇଁ କୋଟି ନା କୋଟି ପିପଲ ଫ୍ରେଣ୍ଡଲି ପୋଲିସ କେମିତି ହବ ତା ପାଇଁ କୋଟି ନା କୋଟି କିଛି କିଛି ନୂତନ ବ୍ୟବସ୍ଥା, ନୂତନ ରଣନୀତି ସମସ୍ତେ ବିଭିନ୍ନ ଉପାୟରେ ମଧ୍ୟ ଆପଣାଇଥାନ୍ତି। କିନ୍ତୁ ନୂତନ ଡିଜି ଭାବରେ ସୁନୀଲ ବଂଶଲ ଯେତେବେଳେ ଦାୟିତ୍ୱ ଗ୍ରହଣ କରୁଛନ୍ତି, ସେ କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି ରାଜ୍ୟରେ ପିପଲ ଫ୍ରେଣ୍ଡଲି ପୋଲିସ ବା ଯେଉଁ ପୋଲିସ ପାଖରେ ପିପଲ ଫ୍ରେଣ୍ଡଲି କେମିତି ହେଇପାରିବ? ହଁ, ହୋଇପାରିବ ତାହା ବି ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି। ଏବଂ ପିପଲ ଫ୍ରେଣ୍ଡଲି ପୋଲିସ କେମିତି ହୋଇପାରିବ ତାକୁ ନେଇକି ସେ କୋଟି ନା କୋଟି ନୂତନ ରଣନୀତି ସେ ଏଥିପାଇଁ କ'ଣ ପ୍ରସ୍ତୁତ କରୁଛନ୍ତି ତାହା ଉପରେ କୋଟି ନା କୋଟି ସମସ୍ତ ରାଜ୍ୟବାସୀଙ୍କର ମଧ୍ୟ ନଜର ରହିବ। ଏବଂ ଅନ୍ୟପଟେ ଆମେ ଜାଣିଥିବେ ଯେହେତୁ ନୂତନ ଡିଜି ପୂର୍ବରୁ ବା ପାଖାପାଖି 1994 ପୂର୍ବରୁ ସେ ଓଡ଼ିଶାରେ ମଧ୍ୟ ଥିଲେ, ଏବଂ ଯେହେତୁ ସେ ସମୟରେ ସେ ସେଣ୍ଟ୍ରାଲ ଡେପୁଟେସନରେ କେନ୍ଦ୍ରକୁ ଯାଇଥିଲେ, ସେତେବେଳେ ସେ ବିଭିନ୍ନ କେନ୍ଦ୍ର ବିଭାଗରେ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ କିଛି ଓଡ଼ିଶା ପୋଲିସ ଡିଜିପି ଦାୟିତ୍ୱ ନେବା ପୂର୍ବରୁ ସେ ଇଣ୍ଟେଲିଜେନ୍ସ ବ୍ୟୁରୋର ସ୍ପେଶାଲ ଡାଇରେକ୍ଟର ଥିଲେ ଦିଲ୍ଲୀରେ। ତ ବର୍ତ୍ତମାନ ଯେହେତୁ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅନୁମୋଦନ କ୍ରମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ କ୍ରମେ ତାଙ୍କୁ ବର୍ତ୍ତମାନ ଓଡ଼ିଶାର ବା ଓଡ଼ିଶା ପୋଲିସ ନୂତନ ଡିଜିପି ଭାବରେ ବର୍ତ୍ତମାନ ତାଙ୍କୁ ଦାୟିତ୍ୱ ବର୍ତ୍ତମାନ ଦିଆଯାଉଛି। ଏବଂ ଏହି ଦାୟିତ୍ୱକୁ ସେ କିପରି ସଫଳ ଭାବରେ ସଫଳ ରୂପାୟନ ଦେବେ ତାହା କୋଟି ନା କୋଟି ସମସ୍ତଙ୍କ ନଜର ରହିବ, କାହିଁକିନା ଓଡ଼ିଶାରେ ଯେଉଁ ପୋଲିସ ଫ୍ରେଣ୍ଡଲି ବା ଲୋକମାନଙ୍କର ଭରସା ଓଡ଼ିଶା ପୋଲିସ ଉପରେ କେମିତି ବଢ଼ିବ, ଏବଂ ଯେଉଁ ନ୍ୟାୟ ପାଇଁ ଯେଉଁମାନେ ଆସିକି ଭିକ୍ଷା ମାଗୁଛନ୍ତି ବିଭିନ୍ନ ସମୟରେ, ସେ ବିଧାନସଭା କଥା କୁହନ୍ତୁ କିମ୍ବା ବିଭିନ୍ନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଥା କୁହନ୍ତୁ କି ଏସ୍ପି କାର୍ଯ୍ୟାଳୟ କଥା କୁହନ୍ତୁ, ବିଭିନ୍ନ ସମୟରେ ଅଧିକାଂଶ ଲୋକ ଅନେକ ସମୟରେ ସେମାନେ ଆସନ୍ତି, ସେମାନେ ବିକ୍ଷୋଭ କରନ୍ତି, ପ୍ରତିବାଦ କରନ୍ତି, ସେମାନଙ୍କୁ କିପରି ଭାବରେ ନ୍ୟାୟ ମିଳିପାରିବ ଏବଂ ସେ ନ୍ୟାୟ ଅପେକ୍ଷାରେ କୋଟି ନା କୋଟି ସେମାନେ ଆସନ୍ତି, ଭିକ୍ଷା ମାଗନ୍ତି, ଏବଂ ବିଭିନ୍ନ ସମୟରେ ଗ୍ରିଭିଆନ୍ସକୁ ମଧ୍ୟ ଆସନ୍ତି, ଅଭିଯୋଗ ପ୍ରକୋଷ୍ଠକୁ ଆସିକି ସେମାନେ ଡିଜିପିଙ୍କ ପାଖକୁ ସେମାନେ ଅନୁରୋଧ କରୁଛନ୍ତି ତାଙ୍କୁ କିପରି ଭାବରେ ନ୍ୟାୟ ମିଳିବ, ସେ ବାବଦରେ କିପରି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଆକ୍ସନ୍ ନେଉଛନ୍ତି ନୂତନ ଡିଜିପି, ତା ଉପରେ ମଧ୍ୟ କୋଟି ନା କୋଟି ନଜର ରହିବ। ଆସ୍ଥା ଭାଜନ କିପରି ଭାବରେ ସେ ହୋଇପାରିବେ, କାହିଁକିନା ଯେଉଁ ରାଜ୍ୟବାସୀମାନଙ୍କର ଯେଉଁ ଆସ୍ଥା ରହିଛି, ସେ ଆସ୍ଥା ଭାଜନ ସେ କିପରି ଭାବରେ ହୋଇପାରିବେ, ତାଙ୍କ ନିକଟତର ସେ କେମିତି ହୋଇପାରିବେ, ସେଇ ନେଇ ସେ କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି ତାହା କୋଟି ନା କୋଟି ସମସ୍ତଙ୍କ ଉପରେ ନଜର ରହିବ। ଯେହେତୁ ବର୍ତ୍ତମାନ ସେ ଅଭିବାଦନ ସମସ୍ତଙ୍କ ସବୁ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ଠାରୁ ଅଭିବାଦନ ଗ୍ରହଣ କରିସାରିଛନ୍ତି, ଏବଂ ବର୍ତ୍ତମାନ ସେ ଡିଜିପିଙ୍କ କାର୍ଯ୍ୟାଳୟ ଭିତରକୁ ଯିବେ, ତାପରେ ଏବେ ନଜର ରହିଛି ସମସ୍ତଙ୍କର ସାମ୍ବାଦିକ ସମ୍ମିଳନୀ ଉପରେ କ'ଣ କହୁଛନ୍ତି ନୂତନ ଡିଜିପି। ତେବେ ଆଜି ନୂତନ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁନୀଲ କୁମାର ବଂଶଲ, 1987 ବ୍ୟାଚ୍ର ଆଇପିଏସ୍ ଅଫିସର। ଧନ୍ୟବାଦ ଇମ୍ରାନ, ଇରଖଲାମ ପ୍ରତିନିଧି ଇମ୍ରାନ ଖାନ। ଏବେ ସିଧାସଳଖ ଯିବା ଝାରସୁଗୁଡ଼ା, ଯେଉଁଠି ବିଜେଡ଼ିର ଯିଏ ରହିଥିଲେ ବିଧାୟକ କିଶୋର ମହାନ୍ତିଙ୍କର ଦେହାନ୍ତ ପରେ ଆଜି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ତା ପୂର୍ବରୁ ତାଙ୍କର ଶେଷ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ତେବେ ବର୍ତ୍ତମାନ ଅନ୍ତିମ ଯାତ୍ରାରେ ବାହାରିଛି ତାଙ୍କର ପାର୍ଥିବ ଶରୀର। ରହିଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ ରହିଛନ୍ତି। ସୁରେନ୍ଦ୍ର, ଗତକାଲିଠାରୁ ଶେଷ ଦର୍ଶନ ପାଇଁ ବେଶ୍ ଭିଡ଼ ଲାଗି ରହିଥିଲା ବାସଭବନରେ, ଏବଂ ଆଜି ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ମଧ୍ୟ ସବୁ ପ୍ରକାର କାର୍ଯ୍ୟକ୍ରମ ଶେଷ ହୋଇଛି, ତ ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି, କେଉଁ ଜାଗା ରହିଛନ୍ତି, ତାଙ୍କର ଶେଷ କୃତ୍ୟ କେଉଁ ଜାଗାରେ କରାଯିବ, କି ମୁଖାଗ୍ନି ଦେବ, କିଏ କିଏ ଉପସ୍ଥିତ ବର୍ତ୍ତମାନ ରହିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ?
ଦେଖନ୍ତୁ, ଏ ହେଉଛି ସିଧାସଳଖ ଚିତ୍ର, ଏ ହେଉଛି ଝାରସୁଗୁଡ଼ା ଝାଡ଼େଶ୍ୱର ମନ୍ଦିରର ସ୍ୱର୍ଗଦ୍ୱାରର ଚିତ୍ର। ସବୁଠୁ ବିଡ଼ମ୍ବନା କଥା ହେଲା ନିଜେ କିଶୋର ମହାନ୍ତି ଏହାକୁ ଅପଗ୍ରେଡେସନ ପାଇଁ ସେ ପାଣ୍ଠି ବରାଦ କରିଥିଲେ ଏବଂ ଆସନ୍ତା 2 ତାରିଖ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ତାଙ୍କର ଆଜି ପାର୍ଥିବ ଶରୀର ପ୍ରଥମେ ତାଙ୍କର ଏଠି ସଂସ୍କାର କରାଯାଉଛି। ତ ସିଧାସଳଖ ତାଙ୍କ ଶୁଭେଚ୍ଛୁ ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, କିଶୋର ମହାନ୍ତି ତୁମେ ଝାରସୁଗୁଡ଼ାରେ କୋଣ ଅଣକୋଣରେ ହିଁ ତାଙ୍କୁ ଲୋକ ଜାଣୁଥିଲେ। ଆଜି ଦେଖୁଛୁ ଆମେ ହଜାର ହଜାର ତାଙ୍କର ସମର୍ଥକ ଭଲ ପାଉଥିବା ଲୋକ ଏଠି ଅଛନ୍ତି। କ'ଣ କହିବେ, ଯେଉଁ ଏଇ ସ୍ୱର୍ଗଦ୍ୱାରଟା ତାଙ୍କର ଗୋଟେ ପରିକଳ୍ପନା ଥିଲା, ଗୋଟେ ଭଲ କଣ୍ଡିସନର ଗୋଟେ ସ୍ୱର୍ଗଦ୍ୱାର ହଉ, ଲୋକ ସୁବିଧା ପାଆନ୍ତୁ, କିନ୍ତୁ ଆଜି ତାଙ୍କର ପ୍ରଥମ ସଂସ୍କାରଟା ଏଠି କରାଯାଉଛି, କ'ଣ କହିବେ? ଆକ୍ଚୁଆଲି କିଶୋର ମହାନ୍ତି ପ୍ରକୃତରେ ଲୋକପ୍ରିୟ ସମାଜସେବୀ ଏବଂ ଯୁବକମାନଙ୍କର ଗୋଟେ ଦିଗ୍ଦର୍ଶକ ଥିଲେ। ସେ ରାଜନୀତି ଉର୍ଦ୍ଧ୍ୱରେ ଯୁବମାନଙ୍କୁ ଭଲ ପାଉଥିଲେ ଆଉ ସବୁବେଳେ ସମାଜ ସେବାରେ ତାଙ୍କର ନିୟୋଜିତ କରିଥିଲେ। ବିଜୁ ପଟ୍ଟନାୟକ ସୋସିଆଲ ୱେଲଫେୟାର ଆସୋସିଏସନ କରି ସବୁ ଯୁବବର୍ଗକୁ ବାନ୍ଧିକରି ବିଭିନ୍ନ ସମୟରେ ପର୍ଯ୍ୟାବରଣ, ବିଭିନ୍ନ ସମୟରେ ଚିକିତ୍ସା, ଗରିବ ଲୋକଙ୍କ କାମ କରୁଥିଲେ। ଆଉ ଆଜି ଆମେ ଝାରସୁଗୁଡ଼ା ଜିଲ୍ଲାର ସେ ଜନକ ଯିଏକି ତାଙ୍କର ପ୍ରଚେଷ୍ଟାରେ ଝାରସୁଗୁଡ଼ା ଜିଲ୍ଲା ଜନ୍ମ ପାଇଥିଲା, ସେ ଝାରସୁଗୁଡ଼ାର ବହୁତ ମଲ୍ଟି ଟ୍ୟାଲେଣ୍ଟେଡ଼ ଲୋକ ଥିଲେ। ଆଜି ଆମେ ନିଶ୍ଚିତ ଭାବରେ ଦୁଃଖ ହେଉଛୁ, ତାଙ୍କର ଯେଉଁ ଭିଜନ ମେନ୍ ତାଙ୍କର ଭିଜନରେ ସେ ସବୁ ଜାଗାରେ ସ୍ମାର୍ଟ କ୍ରିମିଟୋରିୟମ୍ ହେଉ, ସେଇ କ୍ରିମିଟୋରିୟମ୍ ତାଙ୍କର ଯେଉଁ ପ୍ରଚେଷ୍ଟାରେ ନିର୍ମାଣ ହୋଇଥିଲା, ଆଜି ତାଙ୍କର ଅନ୍ତିମ ସଂସ୍କାର ହେଉଛି। ଏଇଟା ବହୁତ ଦୁଃଖଦାୟକ, କିନ୍ତୁ ଆମେ ଯେତେ ଦିନ ପର୍ଯ୍ୟନ୍ତ ଯୁବପିଢ଼ି ଝାରସୁଗୁଡ଼ାରେ ଥିବେ, ତାଙ୍କର ଦିଗ୍ଦର୍ଶନ ପାଉଥିବେ, ଆମେ ଏଇ ଲୋକପ୍ରିୟ ନେତାକୁ ହରାଇ ଆମେ ସବୁଦିନ ପାଇଁ ବହୁତ ଦୁଃଖିତ। ନିଲମା, କହିପାରିବା ଯେ ଏଠି ଯେତେବେଳେ ତାଙ୍କର ପାର୍ଥିବ ଶରୀର କିଶୋର ମହାନ୍ତିଙ୍କୁ ଆସିଛି, ପ୍ରଥମେ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଥିଲା, ଗାର୍ଡ଼ ଅଫ୍ ଅନର୍ ଦେଲା ପରେ ଏବେ ଶେଷ ଦର୍ଶନ କରାଯାଇଛି। ଅନେକ ରାଜନୈତିକ ଦଳର ବ୍ୟକ୍ତିମାନେ ହେଲେ ଆସିଛନ୍ତି, କିଏ କିଏ ଆସିଛନ୍ତି ଶେଷ ଦର୍ଶନ କରିବା ପାଇଁ? ଦଳ ମତ ନିର୍ବିଶେଷରେ ଲୋକଙ୍କର ସୋ ଛୁଟୁଛି, ତ କିଏ କିଏ ଆସିଛନ୍ତି ଏଠି? ଆଜ୍ଞା, ଦେଖନ୍ତୁ, କିଶୋର ମହାନ୍ତି ତ ଦଳ ନିର୍ବିଶେଷରେ ଗୋଟିଏ ଜନନାୟକ ଥିଲେ। ଜନନାୟକକୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି କେନ୍ସି ଦଳର ଲୋକ ବଚି ନାହାନ୍ତି ଝାରସୁଗୁଡ଼ା ଯିଏ ନାଇଁ ଆସି। ସେଥିରେ କଂଗ୍ରେସର ନେତା ଅଛନ୍, ବିଜେପିର ନେତା ଅଛନ୍, ବିଜେଡ଼ିର ନେତା ଅଛନ୍, ବିଭିନ୍ନ ସରକାରୀ ଅଫିସର୍ସ ଅଛନ୍। ତାପରେ ଲୋକଙ୍କ ମନରେ ସେ ରାଜ କରୁଥିବା ଲାଗୁ ପୁରା ଝାରସୁଗୁଡ଼ାବାସୀ ଆସିକିରି ଏଠି ଠିଆ ହେଇଛନ୍। କିଶୋର ମହାନ୍ତି କେବଳ ଗୋଟେ ରାଜନେତା ନଥିଲେ, ସେ ଗୋଟେ ଜନ ନେତା ଥିଲେ। ତ କିଶୋର ମହାନ୍ତି କେ ବାରେ ମେ କ୍ୟା ବୋଲେଙ୍ଗେ, ଉନକୋ ଅଭି ଉନକା ଜୋ ଖାଲିସ୍ତାନ କୈସେ ଭରପାଇ ହୋଗା? ସାର୍, ୟେ ଏକ ଐସା ଶୂନ୍ୟ ସ୍ଥାନ ହେ ଜୋ ଶାୟଦ ହି କଭି ଭର ପାଏ, କ୍ୟୁଁକି କିଶୋର ବାବୁ ଏକ ଜନନାୟକ ଆମ ଆଦମୀ କେ ନେତା ଥେ। ହମନେ ଉନ୍ହେ ଦେଖା ହେ କି କହିଁ ଭି ଜାଏଙ୍ଗେ, ଜଗା ନା ମିଲନେ ସେ ଓ ନିଚେ ଭି ବୈଠକର ଲୋକୋଁ କେ ସାଥ ଉନକା ଆପନା ଜୋ ମତ ଥା ଲୋକୋଁ ସେ ସଂଗ୍ରହ କରତେ ଥେ, ଉସ ତରହ ସେ ଓ କାମ କରତେ ଥେ। ଶାୟଦ ପ୍ରକୃତି କୋ ଭି ୟେ ଅହସାସ ହୋ ଚଲା ଥା କି ୟେ ଜନନାୟକ ଜାନେ ୱାଲା ହେ, ଇସଲିଏ ଦୋ ଦିନ ପହଲେ ପ୍ରକୃତି ନେ ଭି ଆଁସୁଓଁ ସେ ପୁରୀ ଧରତୀ ପୁରୀ ଧାରା କୋ ଭିଙ୍ଗୋ ଦିଆ ଥା। ଅର୍ ଜିସ୍ ଶ୍ମଶାନ ଘାଟ କା ଓ 2 ତାରିଖ କୋ ଉଦ୍ଘାଟନ କରନେ ୱାଲେ ଥେ, ଆଜ ଶାୟଦ ପ୍ରକୃତି କୋ ୟହି ମଞ୍ଜୁର ଥି, ଭଗବାନ କୋ ୟହି ମଞ୍ଜୁର ଥା କି ୟହାଁ ପେ ଉନ୍ହିଁ କା ସଂସ୍କାର କେ ସାଥ ଆଜ ଉଦ୍ଘାଟନ ହୋ ଗୟା। ଅର୍ ଓ ଝାଡ଼େଶ୍ୱର ବାବା କେ ଏକ ଅନନ୍ୟ ଭକ୍ତ ଥେ, ଅର୍ ଝାଡ଼େଶ୍ୱର ବାବା କେ ଶ୍ରୀ ଚରଣ ମେ ହିଁ ଆଜ ଉନକା ଅନ୍ତିମ ସଂସ୍କାର ହୋ ରହା ହେ। ଗୋଟେ କଥା କୁହନ୍ତୁ ଆଜ୍ଞା, ଯେ କିଶୋର ବାବୁ ଗୋଟେ ଉପାନ୍ତ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିଲେ, ଯେଉଁ ଓଡ଼ିଶା ଛତିଶଗଡ଼ ଅନ୍ଦେଶ କ'ଣ ମଜା କଥା କହୁଛୁ, ଆମେ ହୀରାକୁଦ ବିସ୍ଥାପିତଙ୍କ କଥା ଦେଖିଛୁ, ସେ ବିଧାନସଭାରେ ହେଉ କିମ୍ବା ବିଧାନସଭା ବାହାରେ ହେଉ ସେ ଅନେକ ସେ ଫାଇଟ୍କୁ ତ କେମିତି ନ୍ୟାୟ ପାଇପାରିବେ। ତ ଏବେ ଯେଉଁ କିଶୋର ମହାନ୍ତିଙ୍କୁ ବ୍ରଜାନଗର ନିର୍ବାଚନ ମଣ୍ଡଳୀକୁ ଆସି ଆପଣମାନେ କେମିତି ମନେ କରୁଛନ୍ତି? ଦେଖନ୍, ମୁଇଁ ତ ଅନେଶ କ'ଣ ମଜା ରହେ, ଆଉ ଆମର ଅନେଶ କ'ଣ ମଜାର ଲାଗି ବୋଲିକିରି ଯାହା ସେ ସ୍ୱପ୍ନ ଦେଖିଥିଲେ ଆଉ ସବୁ ବର୍ଗର ଲୋକମାନଙ୍କର ଲାଗି, ଅତି ଗରିବରୁ ଗରିବ, ଛାତ୍ର, ଯୁବ ସମାଜ, ନାରୀ, ମହିଳା ସମସ୍ତଙ୍କର ଲାଗି ଯେନ୍ କାର୍ଯ୍ୟ କରିଯାଇଛନ୍, ସେଇଟା ଆଉ ଭବିଷ୍ୟତରେ କେହି କରିପାରିବେ ବୋଲି ଆଶା ନାଇଁ ଲାଗ୍ବାର। ଆଉ ସେ ସବୁଦିନେ ଆମର ମନ ଭିତରେ ଅମର ହେଇକିରି ରହିବେ। ଉପାନ୍ତ ଅଞ୍ଚଳ ଲାଗି ଅନେଶ କ'ଣ ମଜାର ଲାଗି ବୋଲିକିରି ବହୁତ ସେ କାମ କରିଛନ୍, ବହୁତ ସ୍ୱପ୍ନ ଦେଖିଛନ୍, ଆଉ ଛୁଆ ପିଲାମାନଙ୍କୁ ବହୁତ ଦିଗ୍ଦର୍ଶନ ମଧ୍ୟ ଦେଇଛନ୍। ତାର ବାହାରେ ଆପଣ ଜାଣିଥିବେ ଯେ ଆମର
ଧୁଲୁଣ୍ଡାର ନୃପତି ଦେହରୀଙ୍କର ଯେଉଁଟାକି ସମ୍ବଲପୁରୀ ଲେଖକ ବିରାଟ ସ୍ରଷ୍ଟା ଥିଲେ ତାଙ୍କର ବହିଟାକୁ ବି ସେ ଛାପବାର୍ ଲାଗି ଚାହୁଁଥିଲେ। ବିଲପାଟ ସାହିତ୍ୟ ସଂସଦକୁ ଆମେ ଯେତେବେଳେ ଭଳି ଡାକୁଥିଲୁ ତାହାକୁ ସବୁବେଳେ ସେ ଯାଉଥିଲେ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସାହିତ୍ୟ ସଭାରେ ରହୁଥିଲେ। ମୁଁ କହିବାର ଯେ ସାହିତ୍ୟ ସଂସ୍କୃତି ପରମ୍ପରାକେ ବହୁତ ପରିମାଣରେ ଭଲ ପାଉଥିଲେ ଆଉ ସେ ମଣିଷ ଭଳିଆ ଗୋଟେ ମଣିଷଟେ ଥିଲେ ଆଉ ତାଙ୍କର ଜାଗାଟା ଆଉ ସହଜରେ ନେତା ହିସାବରେ ରହିକି ରାଜନୀତିରେ ଥାଇକରି ମଣିଷ ପ୍ରତି ଯେଉଁ ଦରଦ ଭାବ ତାଙ୍କର ଭିତରେ ଥିଲା ନିଶ୍ଚିତ ରୂପେ ସେଟା ବିରଳ। ଆଉ ଜଣେ ଅଛନ୍ତି ବରଗଡ଼ରୁ ଆସିଛନ୍ତି କିଶୋର ମହାନ୍ତି, କେବଳ ଝାରସୁଗୁଡ଼ାରେ ସୀମିତ ନଥିଲେ, ଆପଣ ବରଗଡ଼ରୁ ଆସିଛନ୍ତି, କିଶୋର ମହାନ୍ତିଙ୍କୁ କେମିତି ଆପଣ ମନେ ପକାଉଛନ୍ତି? କୌଣସି ବ୍ୟକ୍ତିଙ୍କର ତିରୋଧାନ ପରେ ଜଣାପଡ଼େ ଯେ ସେ ବ୍ୟକ୍ତିତ୍ୱର ମୂଲ୍ୟ କେତେ ଥାଏ। ଆଜି କୌଣସି ଭାଷା ନାହିଁ, କୌଣସି ଏଥିରେ ଶବ୍ଦ ଜ୍ଞାନର କୌଣସି ଶବ୍ଦକୋଷରୁ ଖୋଜିବାକୁ ପଡ଼ିବନି। ଜନସମାଗମ ଲୋକମାନଙ୍କର ଭିତରେ ଯେଉଁ ପ୍ରେମ, ଜଣେ ବ୍ୟକ୍ତି ସମସ୍ତେ ଜାଣିଛନ୍ତି ଯେ ସେ ବ୍ୟକ୍ତି ଆଉ ଏଇ ଇହ ଜଗତରେ ନାହାନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କ ପ୍ରତି ସେ ପ୍ରେମ ରହିଛି। ଇଏ ହେଉଛି ଆଜିକାଲି ଯେଉଁ ପଲିଟିକ୍ସରେ କର୍ପୋରେଟ୍ ଯେଉଁ ପଲିଟିକ୍ସ ଚାଲିଛି ସେଇଠି ସମସ୍ତେ ବୁଝିବା କଥା। ପଲିଟିକ୍ସ ହାର୍ଟରୁ ମଧ୍ୟ କରାଯାଇପାରେ, ହୃଦୟରୁ ମଧ୍ୟ ପଲିଟିକ୍ସ କରାଯାଇପାରେ ଏବଂ ସେ ବ୍ୟକ୍ତିଙ୍କୁ ଯେତେବେଳେ ବି ଦୁନିଆରୁ ଛାଡ଼ିକି ଯାଆନ୍ତି ତାଙ୍କୁ ସଦା ସବୁବେଳେ ପାଇଁ ସେ ଅମର ହେଇକି ଲୋକମାନଙ୍କର ମଧ୍ୟରେ ରାଜ କରେ। ଏବଂ ଯାହା କୁହାଯାଏ ଯେ ପ୍ରତ୍ୟେକ ଦିନ ଯେମିତି ଜଣେ ବ୍ୟକ୍ତିକୁ ନିଜର ଆପଣାମାଇବାର ଯେଉଁ ଶୈଳୀଟା ଥାଏ ସେଇଟା ତା ନିଶ୍ଚିତ ଭାବରେ କିଶୋର ଦାଙ୍କ ପାଖରେ ଥିଲା। କିଏ କୌଣସି ତାଙ୍କୁ କେବେ ଗୋଟେ ନେତା ହିସାବରେ, ମନ୍ତ୍ରୀ ହିସାବରେ, ବାଚସ୍ପତି ହିସାବରେ କିଏ ଜାଣିନଥିଲେ, ତାଙ୍କର ପାୱାର ହିସାବରେ ଗୋଟେ ପଲିଟିସିଆନ୍ ଜାଣିନଥିଲେ, ତାଙ୍କ ଅନ୍ତରଙ୍ଗ ବନ୍ଧୁ ହିସାବରେ ତାଙ୍କୁ ଜାଣୁଥିଲେ, କିଏ ବଡ଼ ଭାଇ ବୋଲି ଡାକୁଥିଲେ, କିଏ ସମ୍ପର୍କ ସମସ୍ତଙ୍କ ସହିତ ତାଙ୍କର ଥିଲା ଏବଂ ସେ ସମ୍ପର୍କ ଆଜି ବହୁତ ବଡ଼ ଜିନିଷ ହେଉଛି। ଆଜି କେବଳ ସେ ଝାରସୁଗୁଡ଼ାର ବ୍ୟକ୍ତି ନୁହନ୍ତି, ଆଜି କେବଳ ଝାରସୁଗୁଡ଼ାରେ ଏଠି ଜଣେ ନାହାନ୍ତି, ଆଜି କାହିଁ ନାଗଟି ଦେଉଲରୁ, କାହିଁ ଅନୁଗୁଳରୁ, ଢେଙ୍କାନାଳରୁ, କାହିଁ କଳାହାଣ୍ଡିରୁ, କେଉଁଝରରୁ, ସବୁ ପଟରୁ ଲୋକମାନଙ୍କୁ ଏଠି ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କର ସେ ଗୋଟିଏ କଥା ଯେ କିଶୋର ଦା ଗଲା ପରେ ତାଙ୍କର ସ୍ଥାନ ଆଉ କିଏ ନେବ, ଆମକୁ କିଏ ଗାଇଡ଼ କରିବ, ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସେ ସମ୍ମାନର ଅଧିକାରୀ ଥିଲେ ଏବଂ ସମସ୍ତଙ୍କ ପାଇଁ ସେ ଗାଇଡ଼ ଥିଲେ ଏବଂ ପ୍ରତ୍ୟେକ ଲୋକଙ୍କୁ ସେ ଗାଇଡ଼ କରୁଥିଲେ। ଏଜ୍ରେ ସେ ବର୍ଷିଆନ୍ ହୁଅନ୍ତୁ, ସେ ତଳ ଲୋକ ହୁଅନ୍ତୁ, ବର୍ଷିଆନ୍ ଲୋକଙ୍କୁ ସେ ସମ୍ମାନ କରୁଥିଲେ, ସାନ ଲୋକମାନଙ୍କୁ ସେ ସ୍ନେହ କରୁଥିଲେ। ଏମିତି ରାଜନୀତିରେ ଏମିତି ବ୍ୟକ୍ତିତ୍ୱ ବୋଧେ ବହୁତ ବିରଳ ଏବଂ ଯାହା ପାଖରେ ଏ ଗୁଣ ଥିଲା ସେ ଆମ ସହିତ ନାହାନ୍ତି। ନିଶ୍ଚିତ ଭାବରେ ତାଙ୍କର ଯେଉଁ କର୍ମ ଆମମାନଙ୍କୁ ସବୁଦିନ ପାଇଁ ତାଙ୍କୁ ମନେ ରଖିବା ପାଇଁ ଯାହା କର୍ମ କରିଛନ୍ତି, ଯାହା ସେ ଛାଡ଼ି ଯାଇଛନ୍ତି, ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ସବୁଦିନ ପାଇଁ ଆମ ପାଇଁ ସେ ମନେ ରହିବେ ଏବଂ ନିଶ୍ଚିତ ଭାବରେ ଆମେ ମରିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ତାଙ୍କୁ ଆମେ ମନେ ପକାଇବୁ, ଏଥିରେ କୌଣସି ଦ୍ୱିଧା ନାହିଁ। ତାର କାରଣ ସେ ଯେଉଁ ମାର୍ଗ ଦେଖିଛନ୍ତି ସେ ମାର୍ଗ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ରହିବ ଏବଂ ଆଗାମୀ ଯେଉଁମାନେ ବି ପଲିଟିକ୍ସ ପାଇଁ ଆସିବେ ନିଶ୍ଚିତ ଭାବରେ ସେ ଯେଉଁ ନନ୍ କଣ୍ଟ୍ରୋଭର୍ସିଆଲ ଯେଉଁ ଇମେଜ୍ ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ଶିଖିବା ପାଇଁ ଆବଶ୍ୟକ। କୁହନ୍ତୁ ଆପଣ ହେଲେ ପୁରା ଛାତ୍ର ନେତା, ତା'ପରେ ସମ୍ବଲପୁର ୟୁନିଭର୍ସିଟିରେ ଥିଲେ, ଆପଣ ଗୋଟେ କଥା ଦେଖିଥିବେ ଯେଉଁ ହୀରାକୁଦ ଅଭିଭକ୍ତ ସମ୍ବଲପୁର ଜିଲ୍ଲାର, ବରଗଡ଼ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, କିମ୍ବା ଝାରସୁଗୁଡ଼ା, ଛଅ ଦଶନ୍ଧିର ଯେଉଁ ସମସ୍ୟା ସେ ବିଧାନସଭାରେ ଏବଂ ବିଧାନସଭା ବାହାରେ ସେ ଶାସକ ଦଳର ନେତା ହେଇଗଲେ ସରକାରକୁ କଟୁ ସମାଲୋଚନା କରୁଥିଲେ ଆଉ କେମିତି ତାଙ୍କୁ ନ୍ୟାୟ ଦିଆଯାଇପାରିବ ସେ ବାରମ୍ବାର ଦାବି ହେଲେ କରୁଥିଲେ, ଏ ନିକରେ ଆପଣ କ'ଣ କହିବେ? ନିଶ୍ଚିତ ଭାବରେ ଯେଉଁମାନେ ଜନନେତା ସେମାନଙ୍କୁ ବହୁତ ବାଧା ବିଘ୍ନ ଆସେ। ଆଜିକାଲି ଆପଣ ଦେଖୁଛନ୍ତି ଯେଉଁଠି ଏବେ ଇକ୍ୱେସନ୍ ପଲିଟିକ୍ସ ବି ଚାଲିଛି, ଇଏ ୟାକୁ ସମୀକରଣର ଯେଉଁ ପଲିଟିକ୍ସ, ଏ ସମୀକରଣ କୌଣସି ଅଙ୍କ ମାନସାଙ୍କ ବୀଜଗଣିତର କୌଣସି ରେଖା ମଧ୍ୟରେ ସୀମିତ ନଥିଲେ। ଇଏ ଲୋକଙ୍କଠୁ ତଳରୁ ଉଠିକି ଯାଇକି ନେତା ଥିଲେ, ପ୍ରତ୍ୟେକ ଲୋକଙ୍କ ସହିତ ତାଙ୍କର କଣ୍ଟାକ୍ଟ ଥିଲା ଏବଂ ଯେଉଁମାନେ ଜନନେତା ସମସ୍ତଙ୍କର କ୍ଷେତ୍ରରେ ଏମିତି ଦେଖିବାକୁ ମିଳେ। ଆଉ ଏମାନଙ୍କୁ କେବଳ ପଲିଟିସିଆନ୍ ଆଖିଆରେ ୟାଙ୍କୁ ସୀମିତ ରଖାଯାଇ ନପାରେ, ୟାଙ୍କୁ ନିଶ୍ଚିତ ଭାବରେ ଗୋଟେ ଷ୍ଟେଟ୍ସମ୍ୟାନ୍ କୁହାଯାଇପାରିବ। ଏମାନେ ଗୋଟେ ସବୁ ବିଚାରଧାରାର ଉର୍ଦ୍ଧ୍ୱରେ ଗୋଟେ ବ୍ୟକ୍ତିତ୍ୱ ରାଜନୀତିରେ ଅଛନ୍ତି ଏବଂ ଯେଉଁମାନେ ଏ ଧାରାରେ ଆସୁଛନ୍ତି ଏବଂ ଆଜି ସିମିଲାରିଟି କଥା ମୁଁ କହୁଛି ଯେ ଯେଉଁ ନିର୍ବାଚନ ମଣ୍ଡଳୀରେ ସେ ପ୍ରତିନିଧିତ୍ୱ କରୁଥିଲେ ବ୍ରଜରାଜନଗର, ତାଙ୍କର ଆଗରୁ ପ୍ରସନ୍ନ ପଣ୍ଡା ମଧ୍ୟ ସେହି ନିର୍ବାଚନ ମଣ୍ଡଳୀରେ ବିଲଙ୍ଗସ୍ କରୁଥିଲେ ଏବଂ ଆଜିକା ସେ ମାଟି ନିଶ୍ଚିତ ଭାବରେ ଧନ୍ୟ, ଝାରସୁଗୁଡ଼ା ଜିଲ୍ଲା ନିଶ୍ଚିତ ଭାବରେ ଧନ୍ୟ ଏବଂ ପଶ୍ଚିମ ଓଡ଼ିଶା ଆଜି ସର୍ବୋପରି ମା ସମଲେଶ୍ୱରୀ ତାଙ୍କୁ ସେ ଜ୍ଞାନ ଦେଇଥିଲେ ଏବଂ କେମିତି ସାଧାରଣ ଲୋକଙ୍କର ସମସ୍ୟା ବିୟୋଗରେ ଏକ ପ୍ରକାର ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ଖାଲି ଯେ ପଶ୍ଚିମ ଓଡ଼ିଶା ତା ନୁହେଁ, ରାଜନୈତିକ ମହଲ ମଧ୍ୟ ଏବଂ ତାଙ୍କ ବିୟୋଗରେ ମଧ୍ୟ ଅନେକ ବ୍ୟକ୍ତିତ୍ୱ ରହିଛନ୍ତି ଯେଉଁମାନେ କି ଶୋକ ବ୍ୟକ୍ତ କରିଛନ୍ତି। ଧନ୍ୟବାଦ ସୁରେନ୍ଦ୍ର, ଇରେକ୍ଲାମ ପ୍ରତିନିଧି ସୁରେନ୍ଦ୍ର ପାରିକ। ଆସିବା ପରବର୍ତ୍ତୀ ଖବରକୁ, ଘରେ ଲୋକଙ୍କୁ ଲକ୍ କରି ଲୁଟ୍ କଲେ ଲୁଟେରା।
5 लक्ष टंकारु अधिक सुना रूपा अलंकार सांगको 10,000 टंका लुट होइछि। घटना घटिछि भुवनेश्वर सामंतरापुर महावीरनगर अंचल रे। रोसेई घरर झरका ताडी घरकु पस्थिले लुटेरा। घरे कुकुर ओ लोकंकु विषाक्त गैस स्प्रे करी लुट करथिबा अनुमान करछन्ति परिवार लोके। घटनास्थल रे लिंगराज थाना पुलिस पहुंची तदंत करछि। ए संपर्क रे अधिक सूचना पाई रहछन्ति हम प्रतिनिधि संतोष जेना। संतोष, रसलगढ़ अंचल रे जो लूट होईची से कथा मनुरु लिभिनी, पुणी थरे सामंतरापुर लूट कथा सामना कसलनी, आ दाटु भी एमाने स्प्रे करी विष स्प्रे करी लूट करथिबा जा सूचना मिलछि, त कोन केमिति लूट करछन्ति, को उपाय रे माने लूट करछन्ति, कोन सब लूट करछन्ति? देखंतु रिस्ताब निलिमा, वर्तमान समय रे आपण जानछन खबर आसिला मंचेश्वर थाना अधीनरे थिबा स्थानरु घर भितर पशिले लुटेरा एवं परिवार लोकंकु ताला पकाई देले एवं हात गोड़ बांधिक लुट कले एवं मुंड फटेकी मध्य मुंड फटेइछन्ति एवं महाराष्ट्र रे हानिछन्ति मध्य एवं एबे एबे गोटे घटना देखौछि जे सामना कासु जे घर लोकंकु घर भितर लॉक कर देले तापरे लुट कले पाका पछि 5 लाख टंका रु अधिक सोना गणा एवं रूपा किछि ता सहित 10,000 टंका कैश लुटिनैछन्ति लुटेरा एवं रोसेई घर झरकाकु ताडीकी तापरे लोकंकु जो माने परिवार लोक थिले सेमानंकु घर भितरे गोटे घर भितरे पुरैकी लॉक कले एवं परवर्ती मुहूर्त रे सेमाने पाटीतुंड न करिवा जोगु तांको मुहरे स्प्रे कले विषाक्त गैस स्प्रे कले एवं सबुतु बड कथा आउछि लिंगराज थाना पुलिस पाखरे आज विलंबरे खबर पहुंचिछि काहेकि आपण देखंतु जे जेतेबेले पुलिस पेट्रोलिंग करिवा कथा कमिश्नरेट पुलिस कुआ जाउछि जे हाईटेक पुलिस होउछि कमिश्नरेट पुलिस किंतु ए जागारे पेट्रोलिंग केमिति होउछि लूटपाट केमिति होउछि एकथा पूरा स्पष्ट एवं गोटे पटे हाथ गोड़ बांधि लुट एपटे घर भितरे लॉक करिकि विषाक्त स्प्रे करिकि लुट गोटे पटे आपण जानिछन्ति जे वर्ष शेषरे क्राइम रो रेकर्ड जहाँ अच्छे तर्जमा करुच्छे कमिशनरेट पुलिस तर्जमा भितर क्राइम कमिब कौन क्राइम बर्तमान प्रबल मात्र में बढ़ी चली ये घटना जदि आग को बंद न हुए ताले एमती लोक माने घर संतोष गोटे कथा जो स्प्रे कले जो जमी आप कहते कि स्प्रे कर बेहोश करा कला केमी कले मानने जे घर भितर को आसा भितर तो निश्चित भाव में घर पोषा कुकुर रही शब्द निहती भाव में बारी पार्थ बट मैंने कले केमती मानने घर लोक जानते से मैंने होश थी ना ना बिलकुल ना से सका उठला पर ही जानले घर देखंतु विषाक्त कुकुर को आगे से स्प्रे करिसथि एवं परवर्ती मुहूर्त रे परिवार लोक को गोटे घर भितर लॉक कले एवं परिवार लोक माने विशेष भाव रे जानि नथिले एवं सोइथिबा अवस्था रे स्प्रे कराइछि एवं सेमाने सेही समय रे ही निश्वास प्रश्वास नैछन्ति जोंतिरे सेमाने अत्यधिक निद्रा रे सोइथाई परन्ति किबा बेहोश होइथाई परन्ति एवं लुटरा माने अति चालाकी रो सहित समस्त घर भितरे सोइथिबा समय रे ही बाहर पटरु समस्तकु लॉक कर दैथिले एवं परवर्ती मुहूर्त रे तोले विषाक्त स्प्रे करा जाइछि विषाक्त गैस तो स्प्रे कराइछि सेबेठु ही समस्ते निद्रे घरे ताला पकाई लुट नहीं बरम स्प्रे करी विषाक्त जिनस को स्प्रे करी बेहोश करा जे भली लुट होइतबा जहां सूचना सामना को आसी छे। समय छि बुलेटिन को रखिबा, नमस्कार।